जय जगन्नाथ मुनि आपण को स्वागत करुच्छे। आज है पहले रज आशा कर जगन्नाथ कृपा आपने समस्ते भल रखे। चलते देखिए मुझे पहले रजे कौन सब पिठापणा कर देखा मोर पिठा केमी मुझे राग पोड़ पिठा पकई आ गए मीठा पोड़ पिठा। राग पोड़ पिठा कंचा लंका पिज पक पकई आगर एमती रेसीपी सेयार कर सारी मीठा आ राग पोड़ पिठा। चलते देखिए पिठा केमी देखो ये राग पोड़ पिठा है बहुत बढ़िया से होटा गोटे मीठा पोड़ पिठा है गुड़ पड़ीना देखो मो पिठा को काटि नौ देखु मोर राग पोड़ पिठा और मीठा पोड़ पिठा सब काटि नहीं बहुत बढ़िया से आपण मैंने भी एमती ट्राए करते मुझे पोड़ पिठा खाऊँ पोड़ पिठा सहित चटनी आ मटर तरकारी बनई आपण मैंने भी निश्चित आसतु मो सहित खाई पिठा। सका कम थी तेरे अलता पिंधि नी बर्तमान अलता पिंधि रजर तो निश्चित भाव में अलता पिंधिया कथा। देखो अलता पिंधि नहीं सरला पिठा किया अलता पिंधा बाकी अच्छे अलग सब माँ देखिए कर रज से दोड़ी खेलाऊँ मुझे दोड़ी खेला बेस पसंद कैन क्या मो दही बसले मुंड उलाए भल भी लगे दोड़ी खेलिया रज दोड़ी टे खेलीद गीत बोलूँ रज दोड़ी कटा मट रजा
ଏଇଟା ତ ଦୋଳିରେ ବସିଥିଲି ମୁଁ ଦୋଳିରେ ବସିବାକୁ ଆକ୍ଚୁଆଲି ଆଦୌ ଭଲ ପାଏନି କାରଣ ମୋତେ ଦୋଳିରେ ବସିଲେ ଯେମିତି ବାନ୍ତି ବାନ୍ତି ମୁଣ୍ଡ ବୁଲିଲା ଭଳିଆ ଲାଗେ ସେଥିପାଇଁ ମୁଁ କେବେ ଦୋଳିରେ ବସେନି ରଜ ପାଇଁ ଟିକିଏ ଦୋଳିରେ ବସିବା କଥା ତ ଟିକିଏ ବସିକି ଝୁଲି ପଡ଼ିଲି ପ୍ରବଳ ଖରା ହେଉଛି ଆଜି ଏତେ ଖରା ହେଉଛି ଯେ ଦାଣ୍ଡକୁ ବିଲକୁଲ ବାହାରି ହେଉନି କୁହନ୍ତି ରଜରେ କାଉଁଳିଆ ପାଗ କରେ ରଜ ପାଗ ହୋଇଛି ବୋଲି କୁହନ୍ତି ବର୍ଷା ଉଠାଏ କିନ୍ତୁ ଆଜି ସବୁଠୁ ବୋଧେ ଅଧିକ ଖରା ହେଉଛି ଗରମ ସମ୍ଭାଳି ହେଉନି ମୁଁ ହାର ଫାର ପକାଇଥିଲି ରଜ ପାଇଁ ଯେ ଏତେ ଗରମ ଲାଗିଲା ମୁଁ କାଢ଼ିଦେଲି ମୁଁ ସମ୍ଭାଳି ପାରିଲିନି ଗରମ ଏତେ ଜୋର ଗରମ ସେ ଚୁଟିକି ବି ମୋଡ଼ି ମୋଡ଼ିକି ବର୍ତ୍ତମାନ ଟେକି ଦେବାର ଅଛି ଚୁଟି ବି ମୁଁ ପକାଇ ପାରୁନି ମୋ ପିଠିରେ ପଡ଼ିଲାବେଳକୁ ପୁରା କଣ୍ଟ କଣ୍ଟ ଲାଗୁଛି ମୋତେ ଗରମ ଲାଗିଲେ ମୁଁ ଚୁଟିକି ଏଇଭଳି ଭାବରେ ମୋଡ଼ି ଦିଏ ମୋଡ଼ିକି ଚୁଟିକି ଏମିତି ଟେକି କ୍ଲିପ୍ ମାରିଦିଏ ସମ୍ଭାଳି ହେଉନି ଗରମ ଆଜି ଦେବସ୍ନାନ ପୂର୍ଣ୍ଣମୀ ଆଜି କାଳିଆ ଠାକୁର ସ୍ନାନ କରୁଥିବେ ଦେଖନ୍ତୁ ମୁଁ ଚୁଟିକି ଗରମ ଲାଗିଲେ ଏଇଭଳି ଭାବରେ ମୋଡ଼ିକି ଟେକି ଦେଉଛି ଦେଖନ୍ତୁ ଆଜିର ମୋ ବ୍ଲଗ୍ ଭିଡ଼ିଓକୁ ମୁଁ ଏଇଠି ରଖୁଛି ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ ଯଦି ପସନ୍ଦ ଆସିଥାଏ ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ ମୁଁ ଆଜି ପାଇଁ ବିଦାୟ ନେଉଛି ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ରହିଲି ନମସ୍କାର।